ବାସ୍ତବିକ ଉନ୍ନତି କେଉଁଥିରେ? ମନୁଷ୍ୟ ଇଚ୍ଛା କରେ ଯେଉଁ ଜିନିଷ ଏବେ ତାହା ପାଖରେ ନାହିଁ ତାହା ମିଳିଯାଉ। ସେହି ବସ୍ତୁ ମିଳିବାକୁ ସେ ନିଜର ଉନ୍ନତି ବୋଲି ମନେ କରେ। ସେ ଭାବେ ଯେଉଁ ପଦାର୍ଥ ନାହିଁ ତାହା ମିଳିଗଲେ ସେ କୃତାର୍ଥ ହୋଇଯିବ। କିନ୍ତୁ ଟିକିଏ ଭାବନ୍ତୁ, ଯାହା ବର୍ତ୍ତମାନ ନାହିଁ ତାହା ମିଳିଗଲେ ମଧ୍ୟ ପରେ ରହିବ ନାହିଁ। ଏହା ନିରାଟ ସତ୍ୟ। ଯେତେ ଧନ ମିଳୁ ପଛେ ତାହା ସର୍ବଦା ସାଥିରେ ରହିବ ନାହିଁ। ହୁଏତ ଧନ ଚାଲିଯିବ, ନଚେତ୍ ଆପଣ ମରିଯିବେ ଅଥବା ଉଭୟ ନଷ୍ଟ ହୋଇଯିବେ। ଯାହା ଆଗରୁ ନଥିଲା ତାହା ପରେ ବି ରହିବ ନାହିଁ। ତଥାପି ସେହି ବସ୍ତୁକୁ ମନୁଷ୍ୟ ଇଚ୍ଛା କରେ ଓ ତାହାର ସଂଗ୍ରହକୁ ନିଜର ଉନ୍ନତି ବୋଲି ମନେ କରେ। ସେ ଭାବେ ଯେ ତାର ବାପା ମା ସାଧାରଣ ସ୍ତରର ଲୋକ ଥିଲେ, କିନ୍ତୁ ସେ ଲକ୍ଷପତି ବା କୋଟିପତି ହୋଇଗଲା ଏବଂ ବହୁତ ବଡ଼ କାମ କରି ପକାଇଲା। ପୁଣି ସେଥିରେ ମଧ୍ୟ ସେ ଅଭିମାନ କରିବାରେ ଲାଗିଯାଏ। ବାସ୍ତବରେ ଏହା ଅତ୍ୟନ୍ତ ମୂର୍ଖତା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ମନୁଷ୍ୟକୁ କିଏ ଟାଣି ନେଇ ପାପରେ ପ୍ରବୃତ୍ତ କରାଏ? ଭଗବାନ ଉତ୍ତର ଦେଇଥିଲେ, କାମ ଏଷ, ଅର୍ଥାତ୍ ଯାହା ନିଜ ପାଖରେ ନାହିଁ ତାହାର କାମନା ଟାଣି ନେଇ ପାପରେ ପ୍ରବୃତ୍ତ କରାଏ। ଟଙ୍କା ମିଳୁ, ମାନ ବଡ଼ିମା ମିଳୁ, ବାଃ ବାଃ ମିଳୁ, ଦେହ ଭଲ ରହୁ, ଆରାମ ମିଳୁ, ଏସବୁ କାମନା ହିଁ ସମସ୍ତ ଦୁଃଖ ଓ ପାପର ମୂଳ। ଉତ୍ପତ୍ତି ବିନାଶଶୀଳ ବସ୍ତୁର ଆକାଂକ୍ଷା ଜାତ ହେଲେ ଦୁଃଖ ଭୋଗିବାକୁ ପଡ଼େ। ଏହାକୁ ସ୍ୱୟଂ ପରମବ୍ରହ୍ମ ମଧ୍ୟ ଏଡ଼ାଇ ଦେଇପାରିବେ ନାହିଁ। ସମ୍ବନ୍ଧ ଜନିତ ସୁଖେଚ୍ଛା ଯୋଗୁଁ ଦୁଃଖ ଓ ପାପ ହୁଏ। ସମ୍ବନ୍ଧ ସମୟରେ ସାମାନ୍ୟ ସୁଖ ମିଳେ, ମାତ୍ର ପୂର୍ବରୁ ଓ ପରେ କେବଳ ଦୁଃଖ ହିଁ ରହେ। ଦେହ ଖରାପ ହୁଏ, ନରକ ଭୋଗିବାକୁ ପଡ଼େ, 84 ଲକ୍ଷ ଯୋନିରେ ବୁଲିବାକୁ ପଡ଼େ। ଏଭଳି ଆଗକୁ ଆଗକୁ ଖାଲି ଦୁଃଖ ହିଁ ଦୁଃଖ ମିଳେ। ଯଦି ବସ୍ତୁର କାମନା ହୁଏ ତେବେ ସେହି କାମନା ନାଶ ହେବା ପରେ ହିଁ ସୁଖ ମିଳେ। ମାତ୍ର ବ୍ୟକ୍ତି ବୁଝିନିଏ ଯେ ବସ୍ତୁ ମିଳିବାରୁ ସୁଖ ହେଲା। ଯଦି ବସ୍ତୁ ମିଳିବାରୁ ସୁଖ ହେଉଥାନ୍ତା ତାହେଲେ ସେହି ବସ୍ତୁ ଥିବା ପର୍ଯ୍ୟନ୍ତ କେବେ ଦୁଃଖ ହୁଅନ୍ତା ନାହିଁ। ବାସ୍ତବରେ ବସ୍ତୁ ନ ମିଳିବାରୁ ଦୁଃଖ ହୁଏ ନାହିଁ। ଦୁଃଖ ସେହି ବସ୍ତୁ ପାଇଁ ଇଚ୍ଛା ରଖିବାରୁ ହୁଏ। ଇଚ୍ଛା ନାଶ ହେବା ମାତ୍ରେ ସୁଖ ମିଳେ। ଇଚ୍ଛା ସବୁଦିନ ପାଇଁ ନାଶ ହୋଇଗଲେ ବହୁତ ଆନନ୍ଦ। ଯାହା ନାହିଁ ତାହାର ପ୍ରାପ୍ତିକୁ ବାହାଦୁରୀ ମାନିବା କେବଳ ଭ୍ରମ ଛଡ଼ା ଆଉ କିଛି ନୁହେଁ। ଯେଉଁ ପରମାତ୍ମା ସବୁଦିନ ପାଇଁ ଅଛନ୍ତି ଏବଂ ସବୁଦିନ ପାଇଁ ରହିବେ, ତାଙ୍କୁ ପ୍ରାପ୍ତ କରିବା ହେଉଛି ବାସ୍ତବିକ ଉନ୍ନତି। କେବଳ ଉତ୍ପତ୍ତି ବିନାଶଶୀଳ ପଦାର୍ଥର ଲୋଲୁପତା ଯୋଗୁଁ ସେହି ନିତ୍ୟପ୍ରାପ୍ତ ତତ୍ତ୍ୱର ପ୍ରାପ୍ତି ହେଉନାହିଁ। ନାଶବାନ ସମ୍ବନ୍ଧର ତ୍ୟାଗ କରିଦେବା ମାତ୍ରେ ସେ ଯେପରି ଠିକ୍ ସେହିପରି ହିଁ ମିଳିଯିବ। ସେ ତ ମିଳିସାରିଛି, କେବଳ ସେ ଦିଗକୁ ଆମର ଦୃଷ୍ଟି ନାହିଁ। ଯାହା ନାହିଁ କି ରହିବ ନାହିଁ, ସେହି ନାଶବାନ ଭୋଗ ଆଡ଼କୁ ଦୃଷ୍ଟି ରହିଛି। ପରମାତ୍ମା ଆଗରୁ ଥିଲେ, ଏବେ ଅଛନ୍ତି ଓ ପରେ ରହିବେ, ତଥା ଥରେ ମିଳିଲା ପରେ ଆଉ କେବେ ବିଚ୍ଛେଦ ହେବେ ନାହିଁ। ତାଙ୍କୁ ପାଇବା ପରେ ଆଉ କେବେ ବି କିଞ୍ଚିତ୍ ମାତ୍ର ଦୁଃଖ ଓ ମୋହ ହେବ ନାହିଁ। ସେ ତ ଆମର ଅତି ଆପଣାର। ଶିଶୁର ମା' ଉପରେ ଯେପରି ଅଧିକାର ଥାଏ, ଆମର ତାଙ୍କ ଉପରେ ସେହିପରି ଅଧିକାର ରହିଛି। ଏଣୁ ଯେପରି ଶିଶୁ କାନ୍ଦିବା ବଳରେ ସବୁ କିଛି କରାଇ ନିଏ, ସେହିପରି ଭଗବାନଙ୍କ ଦ୍ୱାରା ସବୁ କିଛି କରାଇ ନିଅନ୍ତୁ। ଭଗବାନ କହିଛନ୍ତି, ତୁମେ ମୋର ମମୈ ବାଂଶଃ। ସେ ଆମର ଆପଣାର ଏବଂ ସର୍ବଦା ଆମମାନଙ୍କ ସାଥିରେ ରହନ୍ତି। ତାଙ୍କଠାରୁ କେବେ ବି ବିୟୋଗ ହୋଇନାହିଁ, ହେଉନାହିଁ କି ହେବ ନାହିଁ। ଏପରି ପରମାତ୍ମାଙ୍କଠାରୁ ବିମୁଖ ହୋଇ ଆମେ ଅପ୍ରାପ୍ତ ବସ୍ତୁର ଇଚ୍ଛା କରୁ, ଯାହା ଯଦିବା ପ୍ରାପ୍ତ ହୋଇଯାଏ ତଥାପି ଶେଷକୁ ରହିବ ନାହିଁ। ନାଶବାନର ଇଚ୍ଛା କେବେ ପୂର୍ଣ୍ଣ ହେବ ନାହିଁ। ପୂର୍ଣ୍ଣ ହୁଅନ୍ତା ବା କିପରି? ସେ ଅପୂର୍ଣ୍ଣ ଆଉ ଆପଣ ପୂର୍ଣ୍ଣ। ସେସବୁ ଅସ୍ଥାୟୀ ଆଉ ଆପଣ ସଦାସ୍ଥାୟୀ ପରମାତ୍ମାଙ୍କର ଅଂଶ। ଭଗବାନ କହୁଛନ୍ତି, ଯେଉଁ ମନୁଷ୍ୟ ସ୍ତ୍ରୀ, ପୁତ୍ର, ଘର, କୁଟୁମ୍ବ, ପ୍ରାଣ, ଧନ ଏବଂ ଇହଲୋକର ସୁଖ ତ୍ୟାଗ କରି କେବଳ ମୋର ଶରଣାପନ୍ନ ହୋଇଯାଇଛି, ତାକୁ ତ୍ୟାଗ କରିବାକୁ ମୋ ମନରେ ପ୍ରେରଣା ଜାତ ହେବ କିପରି? ଏହି ବିୟୋଗ ଧର୍ମଗୁଡ଼ିକୁ ଛାଡ଼ିଦେଲେ ଭଗବାନ ବହୁତ ଖୁସି ହୁଅନ୍ତି ଏବଂ ଆମେ ତାଙ୍କର ବହୁତ ବଡ଼ ଉପକାର କଲେ ବୋଲି ଭାବନ୍ତି। ଏଗୁଡ଼ିକୁ କ'ଣ କେହି ନିଜ ପାଖରେ ରଖିପାରେ? ଛାଡ଼ି ଯାଉଥିବା ପଦାର୍ଥକୁ ଛାଡ଼ି ଦେବାରୁ ଯଦି ଭଗବାନ ସୁଖୀ ହେଉଛନ୍ତି, ତେବେ ଏହାଠାରୁ ଶସ୍ତା ସଉଦା ଆଉ କ'ଣ ଅଛି? ଯେତେ ଧନ ଉପାର୍ଜନ କରନ୍ତୁ, ଯେତେ ଭୋଗ ଉପଭୋଗ କରନ୍ତୁ,
ଯେପରି ଭଲ ଶରୀର ପାଆନ୍ତୁ ପଛେ ସବୁକିଛି ବିୟୋଗଶୀଳ। ଏଥିରେ କୌଣସି ସନ୍ଦେହ ଅଛି କି? ଏହା ସତ୍ତ୍ୱେ ତା ପାଇଁ ଉଦ୍ୟମ କରୁଛନ୍ତି ଏବଂ ତାକୁ ପାଇ ଖୁସି ହେଉଛନ୍ତି। ଏହା କେଡ଼େ ମୂର୍ଖତା ଥରେ ଭାବନ୍ତୁ ତ। ଶ୍ରୀ ରାମଚରିତ ମାନସରେ କୁହାଯାଇଛି, ସନ୍ମୁଖ ହୋଇ ଜୀବ ମୋହି ଜବହା ଜନ୍ମ କୋଟି ଅଘା ନା ସହିତ ବହା। ଆପଣ କେବଳ ଭଗବାନଙ୍କୁ ହିଁ ନିଜର ମାନେ ନିଅନ୍ତୁ ଯେ ଭଗବାନ ହିଁ ମୋର, ଏ ବସ୍ତୁ ସବୁ ମୋର ନୁହେଁ। ଏତିକି ମାତ୍ର କଥା, କଠିନ ନୁହେଁ। ଯେପର୍ଯ୍ୟନ୍ତ ଆପଣ ଦୃଢ଼ ବିଶ୍ୱାସ କରିନାହାନ୍ତି ସେ ପର୍ଯ୍ୟନ୍ତ ବଡ଼ କଠିନ। ଦୃଢ଼ ବିଚାର କଲା ପରେ କିଛି କଠିନତା ନାହିଁ। ସ୍ୱୀକାର କରିନିଅନ୍ତୁ ଯେ ଦୁଃଖ, ସନ୍ତାପ, ଜ୍ୱଳନ, ଅପମାନ, ନିନ୍ଦା, ରୋଗ, ମୃତ୍ୟୁ ଯାହା କିଛି ଆସିଲେ ବି ଆମେ ଭଗବାନଙ୍କ ଅଭିମୁଖ ହେବୁ। ତାହେଲେ କେହି ଆମକୁ ହଟାଇ ପାରିବ ନାହିଁ। ଭୋଗ ଓ ସଂଗ୍ରହର ଇଚ୍ଛା ଉପରେ ହିଁ ସମସ୍ତ ନରକ ଓ 84 ଲକ୍ଷ ଯୋନି ଅବଲମ୍ବିତ। ସମସ୍ତ ଦୁଃଖ, ସନ୍ତାପ, ପାପ ପ୍ରଭୃତି ଏହିଥିରୁ ହିଁ ଜନ୍ମ ହୁଏ। ଏହା ସତ୍ତ୍ୱେ ଏସବୁର ପ୍ରାପ୍ତିରେ ନିଜର ବାହାଦୁରୀ ଓ ଉନ୍ନତି ମନେ କରିବା କେତେ ବଡ଼ ଭୁଲ ନୁହେଁ ସତେ? ଭାବୁଛନ୍ତି ଏତେ ଧନ ତ ମିଳିଗଲା, ତେଣୁ ଆମର ଉଦ୍ଯୋଗ ସଫଳ ହେଲା। ଆରେ ସଫଳ ନୁହେଁ, ବରଂ ବିଫଳ ହେଲା। ପଲକ ମାତ୍ରେ ସବୁ କିଛି ଚାଲିଯିବ। ଯେଉଁମାନେ ଲକ୍ଷପତି, କୋଟିପତି ସେମାନେ ସୁଖୀ ନୁହନ୍ତି। ମାତ୍ର ଯେଉଁମାନେ ଭଗବାନଙ୍କ ଠାରେ ନିମଗ୍ନ ରହିଛନ୍ତି ସେମାନେ ପରମ ସୁଖୀ। ସେମାନେ ବହୁତ ଆନନ୍ଦରେ ଅଛନ୍ତି। ଭୋଗ ଓ ଐଶ୍ୱର୍ଯ୍ୟ ଯେତିକି ତ୍ୟାଗ ହେବ ସେତିକି ଶାନ୍ତି ମିଳିବ। ଆଶାରୂପୀ ଦଉଡ଼ିରେ ବନ୍ଧା ହୋଇଥିବା ମନୁଷ୍ୟ ତ ଭୋଗ ଉପଭୋଗ କରୁଥାଏ, କିନ୍ତୁ ମୁକ୍ତ ମନୁଷ୍ୟ ମୌଜରେ ବସିଥାଏ। ଆଶୟା ୟେ କୃତା ଦାସାସ୍ତେ ଦାସଃ ସର୍ବଦେହିନାମ୍। ଅର୍ଥାତ୍ ଯେ ଆଶାର ଦାସ, ଅର୍ଥାତ୍ ମୋତେ ଧନ ମିଳୁ, ସନ୍ତାନ ମିଳୁ, ଅମୁକ ବସ୍ତୁ ମିଳୁ ଏପରି ଆଶା ରଖେ, ସେ ସମସ୍ତ ଦେହଧାରୀମାନଙ୍କର ଦାସ। କିନ୍ତୁ ଆଶା ୟେନ କୃତା ଦାସୀ ତସ୍ୟ ଦାସାୟତେ ଜଗତ୍। ଅର୍ଥାତ୍ ଯିଏ ଆଶାକୁ ଦାସୀ କରି ରଖିଛି ସମସ୍ତେ ତାହାର ଦାସ ହୋଇଯାନ୍ତି। ମନୁଷ୍ୟ କେବଳ ଆଶାର ଦାସ ହୋଇଯିବା ପରେ ସାରା ଦୁନିଆ ତା ଉପରେ ସବାର ହେବ। ସେ ଯେଉଁଆଡ଼େ ଗଲେ ବି ତା ମନରେ ଏହା ନେବି ତାହା ନେବି ଏପରି ଖାଲି ନେବି ନେବି ଭାବନା ରହିବ। ମନୁଷ୍ୟ ହୋଇ ମଧ୍ୟ ଅକଲ ଗଲା କୁଆଡ଼େ? ଏହି ଶରୀର, ଇନ୍ଦ୍ରିୟ, ଭୋଗ, ଯୌବନ କେତେ ଦିନ ବା ରହିବ? ତଥାପି ଲୋକେ ରାତି ଦିନ କ୍ଷଣସ୍ଥାୟୀ ପଦାର୍ଥର ଆଶା କରିବାରେ ଲାଗି ରହିଛନ୍ତି ଏବଂ ନିତ୍ୟପ୍ରାପ୍ତ ପରମାତ୍ମାଙ୍କ ଆଡ଼କୁ ଲକ୍ଷ୍ୟ ଦେଉନାହାନ୍ତି। ପରମାତ୍ମା ନିତ୍ୟପ୍ରାପ୍ତ ଓ ସଂସାର ଅପ୍ରାପ୍ତ। ନିତ୍ୟପ୍ରାପ୍ତର ପ୍ରାପ୍ତି ଯଦି କଠିନ, ତେବେ କ'ଣ ଅପ୍ରାପ୍ତର ପ୍ରାପ୍ତି ସୁଗମ? ପରମାତ୍ମା କେବେ ଅପ୍ରାପ୍ତ ନୁହନ୍ତି। ଆମେ ତାଙ୍କଠାରୁ ବିମୁଖ ହୋଇଛୁ, ସେ ଆମଠାରୁ ବିମୁଖ ହୋଇନାହାନ୍ତି। ଆମେ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇଥିବାରୁ ସେ ଦୂର ମନେ ହେଉଛନ୍ତି ଏବଂ ସଂସାରର ସମ୍ମୁଖ ହୋଇଥିବାରୁ ତାହା ନିକଟ ପରି ମନେ ହେଉଛି। ବାସ୍ତବରେ ସଂସାର କଦାପି ନିକଟକୁ ଆସିନାହିଁ ଓ ଭଗବାନ କଦାପି ଦୂର ହୋଇନାହାନ୍ତି। ଦୂର ହେବାକୁ ଭଗବାନଙ୍କର ସାମର୍ଥ୍ୟ ନାହିଁ, ଅପରପକ୍ଷେ ପାଖକୁ ଆସିବାକୁ ଓ ସ୍ଥାୟୀ ରହିବାକୁ ସଂସାରର ସାମର୍ଥ୍ୟ ନାହିଁ। କେଡ଼େ ବିଚିତ୍ର କଥା! ଶିଶୁ ମା ମା ବୋଲି ଡାକି କୋଳକୁ ଆସିଲେ ମା ଖୁସି ହୋଇଥାଏ। ସେହିପରି ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ମାତ୍ରେ ଭଗବାନ ଖୁସି ହୁଅନ୍ତି ଓ ପ୍ରସନ୍ନ ହୁଅନ୍ତି। ମା ଶିଶୁକୁ ଖୁଆଏ, ପିଆଏ, ପୋଷାକ ପିନ୍ଧାଏ, ସବୁକିଛି କରେ ଓ ଶିଶୁ କୋଳକୁ ଆସିଲେ ବହୁତ ଖୁସି ହୁଏ। ଏଥିରେ ଶିଶୁର କ'ଣ ଦାୟିତ୍ୱ? ସବୁ ଦାୟିତ୍ୱ ତ ମା'ର ନା। ସେହିପରି ଆମେ ଭଗବାନଙ୍କ ସମ୍ମୁଖ ହୋଇଗଲେ ସେ ପ୍ରସନ୍ନ ହେବେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।